କରିଛ ମୋ ଲାଟିନରେ ସାବୁନ ନାହିଁ ଲୋ ମା ଖାଲି ପାଣି ନାହିଁ ରାଜ୍ୟର କଣ ଖବର କହିଲ ମା ଆମ୍ବ ଡାଳେ ଡାଳେ ହବ ଡାଳେ ଡାଳେ ଆମ୍ବ ହବ ଏ ମତେ ଗୋଟେ କଥା କହିଲା ବିରୋଧୀ ଚାଉଳ କୋଉଦିନ ଦବ ଯୋଉଦିନ ଯିବୁ ଟିପ ଦବୁ ସେଦିନ ମା କଣ ଦୁର୍ଭାଗ୍ୟ ଅଛି ମା କାହିଁକି ଭୋଜନ ଦେ ରାଜାଙ୍କୁ କହିବ ପାତାଳପୁରରେ ନର ବାନର ଏକତ୍ର ହେଲେ ପାତାଳପୁର ଧ୍ୱଂସ ପାଣି ପକେଇବି ଜଗେ କାଳେ ତମକୁ ଧରିକି ମତେ ବି ଆଇଥିଲା ମାଲୋ ସନ୍ତୁଷ୍ଟ ହ ଆମ ରାଜାକୁ ଖୁସିରେ ରଖେ ମଜାଟା କିଓ ଦେଖେଇଲା ଟେଷ୍ଟ କରିବା ଟିକେ ଦେଲେ ବାପା ଦେଖେଲା ତୁ ଦେଖିକି ଯାହା ଦେଖେଇଲୁ ମତେ ମା ଦେଖେଇଲା ସେମିତିକା ହ ନା ହାଲୋ ଏ କଦଳୀ ଖାଇ ଶାନ୍ତି ହବ ଲୋ ମା